ଭାରତର ଭବିଷ୍ୟତର ଅସ୍ତ୍ର ନା ଫୁଫା ଶତ୍ରୁର ଘରେ ପଶି ଦ୍ରୁତ ବେଗରେ କରିବା ଆକ୍ରମଣ। ଶତ୍ରୁର ରାଡାର କିମ୍ବା କ୍ୟାମେରା ଏହାକୁ ଦେଖିପାରିବ ନାହିଁ। ଏହା ଭାରତର ସବୁଠୁ ଗୁପ୍ତ ପ୍ରତିରକ୍ଷା ପ୍ରକଳ୍ପ ମଧ୍ୟର ଅନ୍ୟତମ। ଏହା ଡିଆରଡିଓର ପ୍ରୋଜେକ୍ଟ। ଫୁଫାର ପୁରା ନାଁ ଫ୍ୟୁଚରିଷ୍ଟିକ୍ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ। ଏହା ବାୟୁମାର୍ଗର ଏଭଳି ଏକ ଅସ୍ତ୍ର ଯାହାର ନାଁ ଶୁଣିଲେ ଚୀନ ଓ ପାକିସ୍ତାନ ଥରି ଉଠିବ। ଶତ୍ରୁ ପକ୍ଷର ଆକାଶରେ ଏହା ଯେତେବେଳେ ଉଡ଼ିବ କଡ଼ା ସୁରକ୍ଷା ବଳରେ ଥିବା କ୍ଷେତ୍ରକୁ ମଧ୍ୟ ଧ୍ୱଂସ କରିଦେବ। ଶତ୍ରୁର ବଙ୍କର ହେଉ ବା ଅସ୍ତ୍ରଶସ୍ତ୍ର ଡିପୋ, ପାୱାର ପ୍ଲାଣ୍ଟ ହେଉ ବା ଯେକୌଣସି ଟାର୍ଗେଟ, ଫୁଫାର ଆକ୍ରମଣରୁ କେହି ରକ୍ଷା ପାଇପାରିବେ ନାହିଁ। ଡିଆରଡିଓର ସଂସ୍ଥା ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଏଡି ଏହାର ଡିଜାଇନ୍ ପ୍ରସ୍ତୁତ କରିଛି। ଏ ଲଢୁଆ ବିମାନକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଭାରତ ଷ୍ଟେଲ୍ଥ ୱିଙ୍ଗ ଫ୍ଲାଇଂ ମାମଲାରେ ଦ୍ରୁତ କାମ କରୁଛି। ଏହି ପ୍ରୋଜେକ୍ଟ ଏବେ ପ୍ରାରମ୍ଭିକ ସୋପାନରେ ଅଛି। ସେଥିପାଇଁ ଡିଆରଡିଓ ଏ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିନାହିଁ। ଏହାର ଯୋଜନା ବିଷୟରେ ମଧ୍ୟ ଅଧିକ ସୂଚନା ନାହିଁ। କିନ୍ତୁ ବିଶ୍ୱରେ ଏହି ପ୍ରୋଜେକ୍ଟ ଉପରେ କାମ ଚାଲିଛି। ସେହି କୌଶଳକୁ ଭାରତ ସ୍ୱଦେଶୀ ଉପାୟରେ ପ୍ରସ୍ତୁତ କରୁଥିବା ଅନୁମାନ କରାଯାଇଛି। ଫୁଫା 4 ପ୍ରକାର ମିଶନରେ ସକ୍ଷମ ହେବ। ଷ୍ଟ୍ରାଟେଜିକ୍ ଅଫେନ୍ସିଭ୍, କ୍ଲୋଜ୍ ଏୟାର ସପୋର୍ଟ, ମିସାଇଲ୍ ଅଫେନ୍ସିଭ୍ ଓ ବାୟୁମାର୍ଗରେ ଶତ୍ରୁର ସୁରକ୍ଷା ବଳୟକୁ ଭେଦ କରି ନଷ୍ଟ କରିବା। ଫୁଫାର ପ୍ରଥମ ସଂସ୍କରଣର ପ୍ରସ୍ତୁତି ସରିଛି। ଏହା ହାଲୁକା ହେବ, କିନ୍ତୁ ଏହାର ସଂଶୋଧିତ ସଂସ୍କରଣ 5500 କିଲୋଗ୍ରାମର ହୋଇପାରେ। ଏହା 1500 କିଲୋଗ୍ରାମ ପେଲୋଡ୍ ନେଇପାରିବ। ଫୁଫା ତେଜସ୍ ଫାଇଟର ଜେଟ୍ଠୁ ଛୋଟ ବିମାନ ହୋଇପାରେ। ଏଥିରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର HTFE-25 ଇଞ୍ଜିନ୍ ଲାଗିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।